ବିଜୟ ମହାପାତ୍ର ଗୋଟେ ଆଲିଗେସନ୍ ଆଣିଛନ୍ତି ଯେ ଆପଣଙ୍କ ଗାଡ଼ିରେ ନାଲି ବତି ଲାଗିଛି, ସେଇଟା ଇଲିଗାଲ୍। ହଁ, ସେଇ ଉପରେ ଆପଣ ଟିକେ ବାଇଟ୍ ଦେଇଥାନ୍ତୁ। ବାଇଟ୍ କିଛି ନାହିଁ ବାବୁ, ଏଇଟା ଇନ୍ସିଡେଣ୍ଟ କମାଣ୍ଡର ବିଏମ୍ସି କମିଶନର ଆଣିଛନ୍ତି। ପ୍ଲିଜ୍ ଗୋ, ପ୍ଲିଜ୍ ଗୋ, ଡୋଣ୍ଟ ଲାଇକ୍, ପ୍ଲିଜ୍ ଗୋ, ପ୍ଲିଜ୍ ଗୋ। ଆଜ୍ଞା, ଯଦି କିଛି ଦରକାର ଥିବ ମୁଁ ପ୍ରେସ୍ ମିଟ୍ କରିକି ଆପଣଙ୍କୁ ଦେବୁ। ପ୍ଲିଜ୍ ସାର୍, ପ୍ଲିଜ୍ ସେଇ ଆଲିଗେସନ୍ ଉପରେ ସାର୍ ଟିକେ। ହଁ, ମୁଁ କହିବି ବାବୁ, ଦିସ୍ ଇଜ୍ ନଟ୍ ଦ ୱେ ୟାର୍। ଆପଣମାନେ ପତ୍ରକାର ଅଛନ୍ତି, ଏଇ କ'ଣ ତରିକା ଅଛି? ପ୍ଲିଜ୍।